ବସ୍ତିର ଲୋକମାନେ ନାଗରା ବଜାଇ ନିଜ ନିଜ ଭିତରେ ସତର୍କ ହୋଇ ଉଠନ୍ତି। ଦୂରରୁ ସେହି ନାଗରାର ଶବ୍ଦ ଶୁଣିଲା ମାତ୍ରେ ଲୋକମାନଙ୍କ ମଧ୍ୟରେ ଖେଳିଯାଏ କୋକୁଆ ଭୟ। ସମସ୍ତେ ସବୁ କାମ ଛାଡ଼ି ଘର ଅଗଣାରୁ ବାହାରି ଆସନ୍ତି ଗାଁ ଦାଣ୍ଡକୁ। କାହା ମୁଣ୍ଡରେ କିଛି ବୁଦ୍ଧି ବସେ ନା। ସେହି ଭୟାନକ ପରିବେଶରେ ଯିଏ ଜୁଆର ପାଏ ନିଜ ଜୀବନକୁ ବଞ୍ଚେଇ ବସ୍ତି ଛାଡ଼ି ପଳାଇ ଯାଆନ୍ତି। ଚାହୁଁ ଚାହୁଁ ସାରା ବସ୍ତିଟି ପାଲଟି ଯାଏ ନିଶୁଣ ମଶାଣି ପରି। ବିଭିନ୍ନ ପ୍ରକାର ଅତ୍ୟାଚାର କରିବା ସହ ସେମାନଙ୍କର ଘର ଅଗଣା ସବୁ ଭାଙ୍ଗି ପକାନ୍ତି। ଥରେ ନୁହେଁ ଅନେକ ଥର ଏହିପରି ବଡ଼ ବଡ଼ ବାବୁମାନେ ଆସନ୍ତି ନିଜର କାରଖାନା ବସାଇବା ପାଇଁ ଏବଂ ଏହାର ଶିକାର ହୁଅନ୍ତି ନିୟମଗିରି ପାହାଡ଼ରେ ବାସ କରୁଥିବା ଏହିପରି ନିରୀହ ମଣିଷମାନେ। ଏଇମାନଙ୍କର ବଞ୍ଚିବାର ଅଧିକାର ନାହିଁ? କିଏ ଦେବ ଏ ଉତ୍ତର? ନିଜର ଜୀବନକେ ବାଜି ଲଗେଇବା ହଉ ଆମେ କଣ ଏଇ ଜଙ୍ଗଲରେ ଶାନ୍ତିରେ ରହିଯାଇ ପାରୁ? କେନ୍ କହିଲା ହୋ ଆମେ नहीं रही पारू? କାହିଁରୁ ଆମେ କାଣା କରିବା ହୋ? ଆମେ ଯେନ୍ ଆମର ପରମ୍ପରା ସଂସ୍କୃତି ଓ ଲୋକକଳାରେ ବଞ୍ଚିଛେ, ଯେନ୍ ଲୋକକଳାକେ ଆମର ପରିଚୟ ଦେଇଛେ, ସେହି ଲୋକନୃତ୍ୟ ମାଧ୍ୟମରେ ନିଜର ବଡ଼ମାନଙ୍କୁ ଜଣାଇ ଦେବାକୁ ଆମେ କେନ୍ତିରେ ବି କମ୍ ନାହିଁ। हाय हाय तुई ठीक कहसु। ए बरस आमर जेन राज्य सरकार आमर लोक कला और संस्कृति उन्नति लगी जेन स्कूल में शुद्धि कार्यक्रम करुछे हइबो सभी चालून निज के प्रस्तुत करबा लगी एवं आमर लोक नृत्य को विश्व दरबार में पहुंचाइबा हो। हाय हाय चालू चालू सभी मिलके प्रस्तुत करबा। na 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 na